ଗଲାୱାନ ଘାଟିରେ ଭାରତ ଚୀନ ସଂଘର୍ଷରେ 102 ଓଡ଼ିଆ ଯବାନ ଖବର ମିଳିବା ପରେ କନ୍ଧମାଳ ଜିଲ୍ଲା ରାଇକିଆ ବେରପଙ୍ଗାର ଗାଁରେ କାନ୍ଦ ବୋବାଳି। ଦେଶ ପାଇଁ ଜୀବନ ହାରିଛନ୍ତି ଗାଁର ବୀରପୁଅ ଚନ୍ଦ୍ରକାନ୍ତ ପ୍ରଧାନ। ପ୍ରଥମେ ଗାଁରେ ଜଣେ ଅବସରପ୍ରାପ୍ତ ଯବାନ ଏ ସମ୍ପର୍କରେ ସୂଚନା ଦେଇଥିଲେ, ପରେ ଗତକାଲି ରାତି 11ଟାରେ ଥାନାରୁ ଆସିଥିଲା ଫୋନ୍ କଲ୍। ଶୁଣିବା ପରେ ସଦମାରେ ପୁରା ପରିବାର। ବର୍ଷ କେଇଟା ହେବ ଚାକିରି କରିଥିଲେ ଚନ୍ଦ୍ରକାନ୍ତ, ଘର ପାଇଁ ବହୁତ କିଛି ଦାୟିତ୍ୱ ଥିଲା, ଭଉଣୀ ବାହାଘର କରିବେ, ଭଲ ଘର ଖଣ୍ଡେ କରିବେ, କିନ୍ତୁ ଏସବୁ ସ୍ୱପ୍ନ ପୂରଣ କରିବା ପୂର୍ବରୁ ଆଖି ବୁଝିଲେ ଚନ୍ଦ୍ରକାନ୍ତ। ମୟୂରଭଞ୍ଜ ବିଜାତଳା ବ୍ଲକ ଚମ୍ପାଉଦା ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଦେଶ ପାଇଁ ପ୍ରାଣବଳୀ ଦେଇଛନ୍ତି ବୀର ଯବାନ ନନ୍ଦରାମ ସୋରେନ। ନନ୍ଦରାମ ରାଇରଙ୍ଗପୁର କଲେଜରେ ଯୁକ୍ତ 2 ପଢ଼ୁଥିବା ସମୟରେ 1997 ମସିହାରେ ବିହାର 16 ରେଜିମେଣ୍ଟରେ ପ୍ରଥମେ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ସେ ଲେଫ୍ଟନାଣ୍ଟ ସୁବେଦାର ଭାବେ କାର୍ଯ୍ୟରତ ଥିଲେ। ନନ୍ଦରାମଙ୍କ ବାପା ମା ବଡ଼ ଭାଇ ଏବଂ ଭଉଣୀଙ୍କର ମୃତ୍ୟୁ ହୋଇସାରିଛି। ସ୍ତ୍ରୀ ଲକ୍ଷ୍ମୀ ସୋରେନ 3 ଝିଅଙ୍କ ପାଠପଢ଼ା ପାଇଁ ରାଇରଙ୍ଗପୁର ସହରରେ ଏଚିଣ୍ଡାରେ ଏକ ଭଡ଼ା ଘରେ ରହୁଛନ୍ତି। ଆମ ସାନ ଭାଇ ଶହୀଦ ହେଇଛନ୍ତି ଲଦାଖରେ ଶହୀଦ ହେଇଛନ୍ତି, ଜାଣିପାରିଲୁ। ତାଙ୍କ ପରିବାରରେ ମିସେସ୍ ଅଛି ଆଉ 3 ଭଉଣୀ ଅଛନ୍ତି। ଆମର ନାୟକ ସଦା ନନ୍ଦରାମ ସୋରେନ ସାହେବ ଯିଏକି ଜୁନିୟର କମିଶନ ଅଫିସର ଥିଲେ, ତାଙ୍କର ଶହୀଦ ହୋଇଯାଇଛନ୍ତି। ଏ ଘଟଣା ଶୁଣିଲା ପରେ ମୁଁ ନିଜେ ତାଙ୍କ ଗାଁକୁ ତାଙ୍କ ଘରକୁ ଆସିଛି। ପୁରା ଗାଁରେ ପୁରା ସରକାର ପରିବେଶ ଅଛି, ଏହାକୁ ମୁଁ ଶୁଣିକି ଦେଖିକି ମୁଁ ଯାଉଛି। ଦେଶର ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି ବୀର ଯବାନ, ଏପଟେ ଶୋକରେ ବୁଡ଼ିଛି ଶହୀଦଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍।